ओइला तुम्हकु प्रतिभा दि देले सरस्वती विष्णु तुम्ह पाख कुटिया मकु पठांती चरण शरण दुहे बुलु ग्रामे ग्रामे प्रार्थना सदस्य खोजु सुण हे सुजने आहा सुण हो सुजने कुशपंगी एका महता अच्छी कण कण कहरे मते बुझाई तागर रे कहरे मते बुझाई सुनी हे भी तो सा कहरे नगर सुनी हे भी तो सा कहरे नगर परसे जीवाई प्रभु रघुनाथ मम किणु थांती प्रभु रघुनाथ मम किणु थांती नवमी जात्रे बसी कर हरि वीर दक्षिण कपाट श्रेष्ठ अनाहत गुफा बहुल श्रेष्ठ अनाहत गुफा धोबा तुठ आउ पोहड़ी झरर धोबा तुठ आउ पोहड़ी झरर पानी पिला गई मीठा मुकुट पांडव खरा ब्राह्मणी देवी जे नील कंठेश्वर ब्राह्मणी देवी जे नील कंठेश्वर गाँ को करती तोरा मठ मढ़िया साधक पीठ रे पूरी अच्छी यही गाँ सज नील पूरी अच्छी यही गाँ कला संस्कृति ओ साहित्य पीठ रे कला संस्कृति ओ साहित्य पीठ रे ऊंचा अच्छी तार ना रोईदा, रोईदा,
ଜଣ ମୁଣ୍ଡିଆ ମାଇଲେଣି ବଢିଆ ନାଚିଲେ ଦିଦି ହଁ ତମ ନାଁ କଣ ଆଜ୍ଞା ମୋ ନାଁ ଦୀପା ବୟସ କେତେ ହେଲାଣି ଏଇ 22 କେତେ ବର୍ଷ ହେଲାଣି ଏ ଚଢ଼ିଆ ଚଢ଼ିଆଣି ନାଚକୁ ଆସିଲଣି ଆଜ୍ଞା ଆସିଲିଣି 10-12 ବର୍ଷ ହବ କିଏ ଶିଖେଇଲେ ଏ ନାଚ ଆମର ଗୁରୁ ବାବୁଲ ସାର ଆଚ୍ଛା ଏ ନାଚକୁ ଆସିବା ପୂର୍ବରୁ କ'ଣ କରୁଥିଲ ଆଜ୍ଞା ବିଲକୁ ଯାଇଥିଲି କାମ କରିବା ପାଇଁ ଯେମିତି ଶୁଣିଲି ଆପଣମାନେ ଆସୁଛନ୍ତି ବୋଲି ସେଥିପାଇଁ ତରଭର ହେଇ ଧାଇଁ ଆସିଲି ଇଏ ହେଉଛନ୍ତି ଓଡ଼ିଶାର କଳାକାର ଆଜ୍ଞା ବିଲକୁ କାମ କରିବା ପାଇଁ ଯାଇଥିଲେ କିନ୍ତୁ ଆପଣମାନଙ୍କୁ ମନୋରଞ୍ଜନ ଦେବା ପାଇଁ ଛୁଟି ଆସିଲେ ଗାଁର କୋଠ ମଣ୍ଡପ ପାଖକୁ ଆପଣମାନଙ୍କ ନିକଟରେ ନିଜ ପ୍ରତିଭାକୁ ଦେଖେଇବେ ଘରେ କିଏ କିଏ ଅଛନ୍ତି ବାପା ଅଛନ୍ତି ମା ଅଛନ୍ତି ଭାଇ ଅଛନ୍ତି ବଡ଼ବାପା ବଡ଼ବୋଉ ସମସ୍ତେ ଅଛନ୍ତି ସ୍ତ୍ରୀ ସ୍ତ୍ରୀ ନାହିଁ ଆଜ୍ଞା ନାହାନ୍ତି ଆଚ୍ଛା ଇଏ ନାଚକୁ ଆସିବା ପରେ ଯୋଉଠିକି ଯାଅ ନାଚ ଦେଖେଇବା ପାଇଁ ସେ ବାବଦରେ କିଛି କିଛି ପଇସା ମିଳେ ଆଜ୍ଞା କେତେ ପଇସା ମିଳେ ଦିନକୁ ଦିନକୁ ଆମକୁ 700-800 ଷ୍ଟେଜ୍ ଦେଖି ପ୍ରୋଗ୍ରାମ ଦେଖି ଡ୍ରାମା ପ୍ରୋଗ୍ରାମରେ ଆମକୁ 2,000-3,000 ଏମିତି ମିଳେ ଏମିତି ମିଳେ ଆଜ୍ଞା ଏ ର ନନା ଓ କେତେ କେତେ ଏତେ ପଇସା ମିଳି ଆଜ୍ଞା ଏ ନନା ମୁଁ ସେଇ ନାଚ ଶିଖିବି ମୁଁ ବୁଲି ବୁଲିକା ରହି ରହିକା ସେଇଠି ନାଚିବି ମୁଁ ତାରି ପାଖରୁ ଶିଖିବି ମୋତେ ଟିକେ ଛାଡ଼ିଦେ ତା ପାଖକୁ କ'ଣ କହିଲ ଧର୍ମ ଛତା ଛାଡ଼ିବ ତାଠୁ ଯାଇକି ଶିଖିବ ନାଚ ହଁ ଲନା ହଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତପସ୍ୱୀ ଶ୍ରୀ ଗୁରୁ ବୋଲେ ଲନା ମୁଁ ଗୁରୁ କରିବି ତାକୁ ଚୁପ୍ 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 ହେଇକି ବସ ଇଜ୍ଜତ ମହତ ନେବେ ଚକୁଳି ଆପଣଟା ପରମ୍ପରାର ଏତେ ବାଜେ ଲୋକ ଇଏ ଛି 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 ସାଙ୍ଗରେ ଆଣିବାକୁ ଲାଜ ଲାଗୁଛି ଏ ଲୋକଟାକୁ ଯା କୁଆଡ଼େ ବୁଲିବୁ ଏମିତି ଗନ୍ଧ ଇଏ ଗନ୍ଧଉଛି 30 ହେଲା ଗାଧେଇଛ ଆଚ୍ଛା ତାହେଲେ ଭଲ ରୋଜଗାର ହଉଛି ଆଜ୍ଞା ବର୍ଷକୁ କେତେ ଡ୍ରାମା କର ସେମିତି ଆଜ୍ଞା ଠିକ ନାହିଁ 15-20 ଏମିତି ଦଣ୍ଡ ପକାଇ ଡ୍ରାମାରେ କ'ଣ ହୁଅ ନାୟକ ହୁଅ ନା ନାୟିକା ହୁଅ ନା ଖଳନାୟିକା ହୁଏ ଆଜ୍ଞା ସବୁକିଛି ସବୁକିଛି କର ଖଳନାୟିକା କମେଡ଼ି ଆଚ୍ଛା ଗୋଟେ ବଢିଆ ସଂଳାପ ଶୁଣେଇଲ ଭଲ ସଂଳାପ ଯେମିତି ଆମେ ଦିନ ନା କାନ୍ଦିବୁ ଏଠି କାନ୍ଦିବେ ହଁ ମୁଁ ତ କାନ୍ଦିବି ହଁ ବଡ଼ ଭାଇ ଆପଣ ପରା କହିଥିଲେ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି ଭାଲୁ ନଚାଳି ଭାଲୁକୁ ପଚାରେ ଏ ବାପୁର ଏ ବର୍ଷ ପରୀକ୍ଷାରେ ପାସ୍ କରିବ ଭାଲୁ ମୁଣ୍ଡ ହଲେଇ ନା କହେ ପୁଣି ଭାଲୁ ନ ଚାଳି ଭାଲୁକୁ ପଚାରେ ଏଇ ଝିଅର ଏ ବର୍ଷ ବାହାଘର ହବ ଭାଲୁ ମୁଣ୍ଡ ହଲାଇ ହଁ କରେ ହେଲେ ବଡ଼ ଭାଇ ଏଇ ଭାଲୁ ଯୋ ମୁଣ୍ଡ ହଲାଇ ହଁ ନାଇଁ କରେ ସିଏ କ'ଣ ତା ଇଚ୍ଛାର ନାଇଁ କରେ ମୋ ଓଠରେ ଗୋଟେ ପରିସ୍ଥିତିର ଦୌଡି ବଧା ଯାଇଛି ଯୋଉଥିପାଇଁ କି ମୁଁ ଖାଲି ମୁଣ୍ଡ ହଲାଇ ହଁ ନାଇଁ କରୁଛି ହେଲେ ମୋ ହଁ ନାଇଁର ରହିଯା ରହିଯା ତମେ ଅଳପ କାନ୍ଦିଲଣି ଆକୁ ବେଶୀ କନ୍ଦେଇଲ ଭାଲୁ ଲଚାଳି ମାଷ୍ଟର କିଏ ସେ ଲଲା ନନା ମୁଁ ହସିବି କି କାନ୍ଦିବି ଜାଣିପାରୁନି ଆରେ ସେ ନାଟକର ସଂଳାପ କହିଲେ ସତ କଥା କହିଲେ ନାହିଁ ବଢିଆ ପ୍ରକୃତରେ ଆପଣ ବଢ଼ିଆ ଅଭିନେତ୍ରୀ ବଢ଼ିଆ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯଶସ୍ୱିନୀ ହୁଅନ୍ତୁ ଆଗକୁ ଯାଆନ୍ତୁ ଏ ଗାଁର ଟେକ ରଖନ୍ତୁ ଓଡ଼ିଶାର କଳା ପରମ୍ପରାକୁ ବଜାୟ ରଖନ୍ତୁ ଦିଅନ୍ତୁ ଚଢ଼େଇବାକୁ ବଳଭଦ୍ର ଦେହୁରୀ ବୟସ କେତେ ହେଲାଣି ବୟସ 20 କେତେ ବର୍ଷ ହେଲାଣି ନାଚ ଶିଖିଲେଣି ମୁଁ ସେ ଭାଇଙ୍କ ସହିତ ମିଶିଲା ଦିନଠୁ କରୁଛି ତଥାପି ହବ 6-7 ଖଣ୍ଡେ ହବ ମୁଁ କରୁଛି 7 ହବ ଆଜ୍ଞା ଶିଖେଇଛନ୍ତି କିଏ ନାଚ ଶିଖେଇଛନ୍ତି ଆମ ଗୁରୁ ବାବୁଲି ରଣା ଆଚ୍ଛା ବାବୁଲି ରଣା ଏବେ ଅଛନ୍ତି ଆଜ୍ଞା ଆପଣମାନଙ୍କୁ ସିଏ ଶିଖେଇଲେ ଆଜ୍ଞା ଆଚ୍ଛା ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି ଆମ ଘରେ ବାପା ଭାଇ ଭାଉଜ ପୁତୁରା ଝିଆରୀ ବୋଉ ଅଛନ୍ତି ବାହା ହେଇନାହାନ୍ତି ନା ନା ମୁଁ ପଢ଼ୁଛି ଅବିକା କ'ଣ ପଢ଼ୁଛନ୍ତି +3 ସେକେଣ୍ଡ ଇୟର ହେଲା ବାହ ପଢ଼ିବା ସମୟରେ ଏତେ ବଢ଼ିଆ କାମ କରୁଛ କୋଚିତ ଲୋକ ଏ କାମ କରିପାରନ୍ତି ଆଚ୍ଛା ଆଉ ଗୋଟେ କଥା ଆଜ୍ଞା ଏ କାମରେ ଯେତେବେଳେ ବାହାରକୁ ଯାଅ ସେ ବାବଦରେ କିଛି ପଇସା ଆସିଲେ ନିଜ ଘର ପାଇଁ ପରିବାର ପାଇଁ ଖର୍ଚ୍ଚ କର ଆଜ୍ଞା ହଁ ଖର୍ଚ୍ଚ ବାସ କରୁଥିବେ ତମମାନଙ୍କ ସହିତ ମିଶିଲୁ ଭାରି ବଢ଼ିଆ ଲାଗିଲା ସମ୍ପର୍କର ଗୁଆ ତମମାନଙ୍କୁ ଦବା ଆଉ ତମମାନେ ଭଗବାନଙ୍କ ଦୟାରୁ ଭଲରେ ରୁହ ସେମାନେ ଗୁଆ ଦବା
ହେଲା, ଜଲ୍ଦି ଗଲେ ଭୋକ କଲାଇନ। ଏମିତି ଗୋଟା କ'ଣ କରୁଥିଲ? ନା ମୁଁ ଗୋଟା କରୁଥିଲି, କେଉଁ ପଟରେ ବାଟ ଦେଇଯିବି ମୁଁ ସେଇ ଦେଖା ଭାବୁଥିଲ ଭାବୁଥିଲି। ହଉ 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 ଦିଅ ଦିଅ ସମ୍ପର୍କ ଗୁଆ, ଜଲ୍ଦି ଯିବା ଜଲ୍ଦି ଯିବା। ହଁ ହଁ ନିଅ ନିଅ ନିଅ। କ'ଣ ଦୁଇ ଜଣ ଗୋଟିଏ ଗୁଆ? ଏ ତା ଗୁଆଟା ମୁଁ ପଛରେ ଦେଖି, ସେପଟେ ଗଲାବେଳେ ନବୁ ହେଲା ଆସିବ। ହଁ ଆପଣ ବହୁତ ବଢିଆ ଗାଉଥିଲେ, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ବଡ କଥା ହଉଛି ଲୋକକଳା ଆଉ ଲୋକଗୀତର ତାଳେ ତାଳେ ନିଜ ଗାଁର କଥା, ଗାଁରେ କୋଉ ଝର ଅଛି, ଗାଁରେ କୋଉ ଠାକୁର ଠାକୁରାଣୀ ଅଛନ୍ତି, ମନ୍ଦିର ଅଛି, ସବୁ ବିଷୟରେ କହିଲେ ଲେଖିଥିଲେ ଯିଏ ତାଙ୍କୁ ବି ଧନ୍ୟବାଦ ଜଣେଇବ। କୁନି ଝିଅ, ତମ ହାତରେ ସମ୍ପର୍କର ଗୁଆ। ଆଜ୍ଞା, ହାରମୋନିୟମ ଭାରି ଧୂରିଣ ବାଦନ କରୁଥିଲେ, ଆଙ୍ଗୁଠି କଥା କହୁଥିଲା। ଢୋଲ ଭାଇ, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ବାକି ତମ ହାତରେ ସମ୍ପର୍କର ଗୁଆ। ମାଲୋ ଗୁଆ ସିଏ ଦେବ ନାହିଁ, ତାକୁ ଏଇନା ମୁଁ ତଡ଼ି ତଡ଼ି ଆଗରେ ନେବି। ଗୁଆ ତମେ ନିଅ, ତମେ ଏଠୁ ଗଲ, ଯା ଆଗେ ଯା ଏଠୁ ଯା ଏଠୁ। କ'ଣ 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 ଏ ଟଙ୍କାଟା ପଡ଼ିଥିଲା ଖୋଜି ଦେଖିଛ? ମୁଁ ଦେଖିଛି, ବେଶୀ ଚାଲାକନାଥ ସ୍ୱାମୀ କି ଜଗଜନନୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଚୌପତିଟି ଆମେ ପାଠ କରିବା। ପ୍ରଥମ ଅକ୍ଷର ମା, ଶେଷ ଅକ୍ଷର ମା, ଲେଖିଲେ ନଟବର ଧଳ ସାମନ୍ତ। ମାତ ଲୋ ସହିଳ ଯେ ମା ସୁଧାଂଶୁ ଭୂଷଣ କହିଲା ମା ଭଗବତୀ ଭାରତୀ ମା ସାରଳା, ସୁଧାଂଶୁ ଭୂଷଣ ହେଲେ ଚନ୍ଦ୍ରଶେଖର ମହାଦେବ, ମହାଦେବଙ୍କର ତୁ ହେଲୁ ପତ୍ନୀ, କାହିଁକି ନା ପର୍ବତ ରାଜକନ୍ୟା ହେଲେ ମା ଜଗଜନନୀ ପାର୍ବତୀ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମହୋଦୟ ଲେଖିଲେ, କହିଲେ ପର୍ବତ ହେବାରୁ ଉତ୍ପତ୍ତି ଭଗବତୀ ଭାରତୀ ମା ପାର୍ବତୀ, ସୁଧାଂଶୁ ଭୂଷଣ ମହାଦେବଙ୍କର ତୁ ହଉଛୁ ପତ୍ନୀ, ତୋତେ ନୈଷ୍ଠିକ ବ୍ରାହ୍ମଣ ମାନେ ଆଶ୍ୱିନ ମାସରେ ଷୋହଳ ଦିନରେ ଷୋହଳ ପୂଜା କରନ୍ତି। କାହିଁକି ପୂଜା କରନ୍ତି? ନା ମାରିଲୁ ତୁ ସୁର ଶୁମ୍ଭ ନିଶୁମ୍ଭ ରକ୍ତ ବୀର୍ଯ୍ୟ ଦୁଷ୍ଟ ରାକ୍ଷସ ମାନଙ୍କୁ ବିନାଶ କରି ଏ ସଂସାରର ଭାରକୁ ତୁ ଶ୍ୱାସ କରିଛୁ, ତେଣୁ କବି ନଟବର ଧଳ ସାମନ୍ତ କହିଲେ ମା
ନା ଦେଖିଲ କେଡ଼େ ସୁନ୍ଦର ପାଲା ପରିବେଷଣ ତାକୁ କହନ୍ତି ପାଲା ନା ଗାୟକ ମହାଶୟଙ୍କ ଭୟସ ଦେଖିତ କେଡ଼େ ବଡ଼ ଭୟସ ହଁ ପୁଣି ନଟବର ଧଳ ସାମନ୍ତ ଲେଖା ମା ମା ଗୀତ ଅନେକ କିଛି ଦେଇଛନ୍ତି ତାପରେ ମା ମା ଗୀତକୁ ଏମିତି ଛନ୍ଦରେ ଗାଇଲେ ଏ ଛନ୍ଦ ମୁଁ ଆଉ କୋଉଠି ଶୁଣିନି ନା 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 କଣ କହିବି ନାଇଁ ବା ଆଉ କଣ କହିବି ନନା ସେ ପଚାର କଣ ଗାୟକ ମହାଶୟ ନା କଣ ନରେନ୍ଦ୍ର କୁମାର ସାମଲ ବୟସ କେତେ ହେଲାଣି ବୟସ 58 ଆଜ୍ଞା ଘରେ କିଏ କିଏ ଅଛନ୍ତି ଘରେ ବାପା ଅଛନ୍ତି ବୋଉ ଅଛନ୍ତି ମୋ ସ୍ତ୍ରୀ ଅଛନ୍ତି ମୋର ପିଲାମାନେ ସମସ୍ତେ ଅଛନ୍ତି ଆଜ୍ଞା ଗୋଟିଏ ଭରା ପରିବାର ସମୃଦ୍ଧ ଆଜ୍ଞା ଆଜ୍ଞା ପିଲାପିଲି ତଥାପି କ'ଣ କରୁଛନ୍ତି ଚାକିରି ବାକିରି କି ବ୍ୟବସାୟ କ'ଣ ପୁଅଟି ଆଜ୍ଞା ବ୍ୟାଙ୍କରେ ଫିଲ୍ଡ ଅଫିସର ଅଛନ୍ତି ଏଟିଏମ୍ ଆମର କାନାଡ଼ା ବ୍ୟାଙ୍କରେ ଆଚ୍ଛା ଝିଅ ଆଜ୍ଞା ଇଞ୍ଜିନିୟର ଅଛି ଯାହା ହଉ ନନା ଯାହା ହଉ ପୁଅ ଭଗବାନ ଚାହିଁଛନ୍ତି ମହାପ୍ରଭୁ ଏମିତି ଅନେଇ ଥାଉ ଗାୟକ ଭାଇଙ୍କ ପରିବାର ଯାହାକେ ଚାକିରି ଇଞ୍ଜିନିୟର କରିଦେବ ପାଲା ପରିବେଷଣ କରି ଆଜ୍ଞା ଆଜ୍ଞା ଆଚ୍ଛା ଏବେ ମାସକୁ କେତେ ଖଣ୍ଡ ବହି କରୁଛ କୋଉ ଜାଗାରେ ବହୁତ ଆଜ୍ଞା ପାଲା କରିବାର 40 ବର୍ଷ ହେଲାଣି ଆଜ୍ଞା ଅନେକ କାବ୍ୟ କବିତା ସବୁ ଶିକ୍ଷା ହେଇଛି ଆଜ୍ଞା ଜୀବନରେ 3 ଗୁରୁ ମୁଁ କରିଛି ଆଜ୍ଞା ପ୍ରଥମ ଗୁରୁ ହେଲେ ଧର୍ମାନନ୍ଦ ଦୀକ୍ଷିତ ଆଚ୍ଛା ଦ୍ୱିତୀୟରେ ଧନେଶ୍ୱର ବେହେରା ଆଚ୍ଛା ତୃତୀୟରେ ନରୋତ୍ତମ ମହାପାତ୍ର ଆଜ୍ଞା ଆଚ୍ଛା ସେ ମହୋଦୟ ମାନେ ସଂସାରରୁ ବିଦାୟ ନେଲେଣି ଆହା ଆଉ ଦୀର୍ଘ 40 ବର୍ଷ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ସଂସ୍କୃତ ଓଡ଼ିଆ କାବ୍ୟ କବିତା ନାଟକ ବିଭିନ୍ନ ପ୍ରକାର ଆଲୋଚନା ଛାଡ଼ ଆଉ ଶିଷ୍ୟ କେତେ ଜଣ କଲେ ମୁଁ ଆଜ୍ଞା କୌଣସି ଶିଷ୍ୟ କରିନି ଲଙ୍କା ଗଛ ଯିବା ଆଗରୁ ମଞ୍ଜି ଦେଇ ଦେଇ ଯିବା ଦରକାର ଆଜ୍ଞା ନହେଲେ ଲଙ୍କା ଗଛର ମୂଲ୍ୟ ନାହିଁ ଆଜ୍ଞା ବୋଉ ଯଦି ଗୋଟିଏ ପାକଳ ଲଙ୍କାକୁ ନସାଇଥିଲା ଆଜ୍ଞା ତାହେଲେ କିଛି ଫାଇଦା ହବନି ଆଜ୍ଞା ଆମେ ଏ ପୃଥିବୀକୁ ଯିବା ପୂର୍ବରୁ ଆମ ଭଳି ଆଉ କିଛି ପ୍ରତିଭା ଭଗବତୀ ଭାରତୀଙ୍କ ହାତରେ ଦେଇ ଦେଇକି ପଳେଇବା ମାଲ ଇଏ ତୋ ପୁଅ ଆମ ପରମ୍ପରା ଲାଗିଲା ଆଜ୍ଞା ନିଶ୍ଚୟ ନିଶ୍ଚୟ ଆପଣଙ୍କ କଥା ରଖି ନିଶ୍ଚୟ ଆଜ୍ଞା ଶିଷ୍ୟଟି ଆମେ କରିବା ପାଇଁ ଚେଷ୍ଟା କରିବୁ ଆଜ୍ଞା କାନରେ ଯୋଉ 2 କୁଣ୍ଡଳ ଝୁଲୁଛନ୍ତି ଆଜ୍ଞା ତାଙ୍କ ଓଜନ କେତେ ଗ୍ରାମ ଲେଖା ହବ ଆଜ୍ଞା ଇଏ ଅଧପରିଏ ହବ ସୁନା ନାଇ ଆଜ୍ଞା ସୁନା କାଇଁ କଣ ନେଇଥାନ୍ତ ବାଡ଼େଇକି ନୂଆ ବୋଉର କଣ କରିଥାନ୍ତ ସୁନା ଭଳିଆ ଲାଗିଲା ମୁଁ ପଚାରିଦେଲି ସେତେବେଳେ ଗାୟକ ମାନେ ସୁନାର କୁଣ୍ଡଳ ପିନ୍ଧୁଥିଲେ ଆଜ୍ଞା ଆଜିର ଯୁଗର ଅବସ୍ଥା ନେଇକି ସୁନା ଆଉ ନ ପିନ୍ଧିକି ପିତ୍ତଳରେ ସବୁ କରିକି ପିନ୍ଧୁଛନ୍ତି ଆଚ୍ଛା ଏବେ ପାଲା ପରିବେଷଣ କରିବାକୁ ଗଲେ ଗୋଟେ ଗାଁକୁ ଆଜ୍ଞା ପଇସା କ'ଣ କେମିତି ମିଳୁ ନିହାତି 5000 ଟଙ୍କାରୁ କମ୍ ସାର୍ ଗଲେ ଆଉ ପାଳିଆ ବାଇକୁ ମୁଁ ପୋଷୁ ନା ଆଉ କମ୍ ଟିକେ ନାଇଁ ଆଜ୍ଞା ପାଖାପାଖି ପାଖାପାଖି ଆମ ଗାଁରେ ପାଲା କଲେ 4000 ଟଙ୍କା ମୋତେ ଲୋକ ଦେଉଛି ଆଚ୍ଛା ଆଉ ଗୋଟେ କଥା କୁହନ୍ତୁ ଇଏ ପାଲାର ବାଣ୍ଟ କୁଣ୍ଟ ଗୋଟାଏ ଅଛି ଆଜ୍ଞା ଆଜ୍ଞା ଏତିକି ବାୟକ ଏତିକି ପାଳିଆ ଏତିକି ଶ୍ରୀପାଳିଆ ଏତିକି ସେ ମାପଟି କ'ଣ ଗାୟକ 100 25 ନବ ଆଚ୍ଛା ବାୟକ 19 ନବ ଆଚ୍ଛା ଆଉ ତାପରେ ପାଳିଆ ମାନେ 14 ଲେଖା ନେବେ ଆଚ୍ଛା ଇଏ 100 ଭାଗ ଆଚ୍ଛା ଯେତେ ଟଙ୍କା ଆସିଲେ ସେଇ ଅନୁସାରେ ଭାଗ ପଡ଼ିବ ସେଇ ହିସାବରେ ତଥାପି କାମୁଡ଼ା କାମୁଡ଼ି ହଉଥିବେ ନା ଇଏ ନନା ଆଉ କାମୁଡ଼ା କାମୁଡ଼ି ହେବେ ପାଳିଆ ଯାକ ନା ବା ହେବ ନଥିବେ ଭାଇ ଗୁଡା ବୁଝିବା ଭାଇ ଏମାନେ ଏମିତି ହଉନଥିବେ ନାଇଁ ସେମିତି ନାହିଁ ଯଦି ହଉଥିବେ ତାଙ୍କ ଭିତରେ ଘର ଭିତରେ ବାହାରକୁ ଶୁଭୁନଥିବ ସବୁ ତ ଜଣାଶୁଣା ଭିତରେ ମଣ୍ଟାମଣ୍ଟି ହଉଛି ଆଉ ସମସ୍ୟା ବିଶେଷ କିଛି ସମସ୍ୟା ବିଶେଷ କିଛି ହଁ ତାକୁ ଜଗିଥିବେ ଆଜ୍ଞା ଯଦି କୋଉଠି କମେଇ ଦେଲ ଆଜ୍ଞା ସେ ସଟ୍ କିନି ଏଠୁ କଟିକିରି ଆଉ ଜଣଙ୍କ ପାଖରେ କହିବେ ମତେ କଣ ଦେଲା କିଛି ଦେଲାନି ସବୁ ଖାଇଗଲା ଆଜ୍ଞା କେବେ ସାରଳାଙ୍କ ପାଖରେ ପାଲା କରିଛନ୍ତି ସାରଳାଙ୍କ ନିକଟରେ ପାଲା କରିନି ଯାଇଛି ସାରଳାଙ୍କ ଠାକୁରାଣୀଙ୍କ ପାଖରେ ମୁଣ୍ଡିଆ ମାରିକି ଆସିଛି ଆଜ୍ଞା ପ୍ରଥମ ପାଲା ବେଳେ ଆଜ୍ଞା ଆଜ୍ଞା ଯେତେ ପାଲା ଗାୟକ ତାଙ୍କ ଇଷ୍ଟ ଦେବୀ ମା ଭଗବତୀ ଆଜ୍ଞା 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 ନୁହେଁ ହଉ ବଢିଆ ଆପଣଙ୍କ ଭଳି ପାଲା ଗାୟକ ପାଲାମ ପରମ୍ପରାକୁ ସମୃଦ୍ଧ କରନ୍ତୁ ନନା ଇଏ ଭାଇମାନଙ୍କ ଭିତରୁ ଜଣେ 2 ସାଙ୍ଗରେ କଥା ହବ ମୁଁ ଭାବୁଛି ଏଇ ଭାଇ ସାଙ୍ଗରେ କଥା ହେଲେ ବଢିଆ ହୁଅନ୍ତା କୋଉ ଭାଇ ଏଇ ଭାଇ ହଳଦୀ ଭାଇ ଭାଇ ନା କଣ ଆଜ୍ଞା ବାହୁରି ବନ୍ଧୁ ବେହୁରା ବୟସ 69 69 ବୟସ ଆଜ୍ଞା ଆଉ ଏକ ହେଲେ 3 ନୁହଁ ନା ନା ଆଉ ଚୁଟି ଫୁଟି କଲର କରୁଛ ନା କଲର କରୁଛ ନାଇଁ ଆଜ୍ଞା ମୋର ସେମିତି ଟିକେ ଟିକେ ଏଯାଏ ପାଚିନି ଦେଖିଲ ହଁ ପାଚିନି ନାଇଁ ପାଚିଛି ନାଇଁ ନାଇଁ ଆଜ୍ଞା କୋଉଠି ଦେଖିଲ ଆଉ 2 ଯାଉ ଦେଖିବ ତମର ମୋର ସବୁ ଝୋଟ କ'ଣ ନନା ଉପର ଚୁଟି ସିମେଣ୍ଟ କଲର ଭଳିଆ ଦେଖାଯାଉନି ଟିକେ ପାଞ୍ଚ କ'ଣ ଟିକେ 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 ମଝିରେ ଅଛି ଆଉ ତମେ କାଇଁ ଏତେ ଘରେ ଆଜ୍ଞା କିଏ କିଏ ରହନ୍ତି ଆଜ୍ଞା ବାପା ବୋଉ ମରିଗଲେଣି ଆଉ ମୋ ସ୍ତ୍ରୀ ମୁଁ ଆଉ ପୁଅଟି ଆଉ ଝିଅ ଯୋଡ଼ିକ ବାହାଘର ସାରି ପାଲା କଲାବେଳେ ଆଜ୍ଞା ଆପଣଙ୍କ ସ୍ତ୍ରୀ ମାନେ ଆମ ନୂଆ ବୋଉ ଆଜ୍ଞା ଦେଖୁଥିବେ ତ ନନା ତମେ କହିଲେ ଆପଣଙ୍କ ସ୍ତ୍ରୀ ମାନେ ମାନେ ଭାଇନାଙ୍କର କେହି ତ ସ୍ତ୍ରୀ ଜଣେ ଆଉ କହିଲେ ଆପଣଙ୍କ ସ୍ତ୍ରୀ ମାନେ ମାନେ ଆପଣଙ୍କ ସ୍ତ୍ରୀ ମାନେ ହେଲା ନୂଆଉ ଆଉ ସେଇଆ କହୁନ କହିଲେ ଆପଣଙ୍କ ସ୍ତ୍ରୀ ମାନେ ମୁଁ କହିଲି ଭାଇନା ଡଜନ ରଖିଥିବେ କେତେ ଥର ଖଣ୍ଡେ ପାଲା ଦେଖିଛନ୍ତି ପାଲା ଅନେକ ଥର ଦେଖିଛି ଆଉ ପାଲା ଦେଖି କ'ଣ କହୁଥିବେ ମନ ତ ଟିକେ ଉତ୍ସାହ ହେଉଛି ଆଉ ପାଲା ଟିକେ ଶୁଣିଲା ପରେ ପ୍ରାର୍ଥନା ଚ୍ୟାନେଲରେ ଯୋଉ ପାଲା ଦଉଛନ୍ତି ଆପଣ ଭଲ ଲାଗୁଛି ଆଚ୍ଛା ଭାଇନା କେତେ ବର୍ଷ ହେଲାଣି ପାଳିଆ ଭୂମିକା ନିର୍ବାହ କଲେଣି ଆଜ୍ଞା 40 ହେଲାଣି
କୋଉ କୋଉ ଗାୟକଙ୍କ ପାଖରେ ନରେନ୍ଦ୍ର କୁମାର ସାମଲ ଆରମ୍ଭ ଜଣଙ୍କ ପାଖରେ ଶେଷ ଦେଖିଲେ ଏବେ ବି ସାବିତ୍ରୀ ବଞ୍ଚିଛି କିନ୍ତୁ ନନା ଗୋଟେ ଗୋଟେ ପାଳି ଆଙ୍କ ଭିତରେ ବି ଥିବେ ଷାଠିଏ ଠା ଚୁଲି ପାରିସାରିବିନି ପଚାର ନା ହଉ ଆଜ୍ଞା ଆପଣଙ୍କ ଭଳି ପାଳିଆମାନେ ମଧ୍ୟ ପାଲା ସଂସ୍କୃତିକୁ ପ୍ରଚଣ୍ଡ ଅବଦାନ ଦେଇଯାଇଛନ୍ତି ଅନେକ ପାଳିଆ ଓଡ଼ିଶାର ଅନେକ ଅନନ୍ୟ ଆଉ ଶ୍ରେଷ୍ଠ ଗାୟକଙ୍କୁ ତିଆରି କରିଛନ୍ତି ନୁହେଁ ପୋଇଲି ଯେମିତି ରଜା ନିର୍ମାଣରେ ବି ସାହାଯ୍ୟ କରେ ପାଳିଆ ସେମିତି ତା ପ୍ରଚଣ୍ଡ ପ୍ରଜ୍ଞାରେ ଉତ୍କଳର ଗାୟକ ପରମ୍ପରାକୁ ତିଆରି କରେ ସବୁ ପାଳିଆ ଭାଇମାନେ ଓଡ଼ିଶାର କୋଣାନୁକୋଣରେ ଯେତେ ପାଳିଆ ଭାଇ ଜ୍ଞାନର ସାଗର ତାଙ୍କୁ ଦଣ୍ଡବତ ହଁ ନନା ରହ ଯିବା ପୂର୍ବରୁ ଗାୟକ ମହାଶୟଙ୍କ ଠାରୁ ଆଉ ପଦେ ଅଭେ କ'ଣ ଗୋଟେ ଶୁଣିଦେଇ ଯିବେ ହଉ ଜଗଦମ୍ବାଲୋ ମାତ କରାଳ କାଳୀ ଜଗଦମ୍ବାଲୋ ମାତ କରାଳ କାଳୀ ଗୋଳାରେ ନାଇଛୁ ଗୋଳାରେ ନାଇଛୁ ଗୋଳାରେ ନାଇଛୁ ଗୋଳାରେ ନାଇଛୁ ଗୋଳାରେ ନାଇଛୁ ମୁନ୍ଦାର ମାଳୀ ଜଗଦମ୍ବାଲୋ ପଣ୍ଡିତ ସମାଜ ମ ଶୁଣିବ ମନ ଦେଇ ଜଗଦମ୍ବାଲୋ ଏ ଚରଣ ଶରଣ ନା ଆସିଛନ୍ତି ଧାଇଁ ଜଗଦମ୍ବାଲୋ କୁଶୁପଙ୍ଗୀ ଗାଁ କଥା କହିବେ ବୁଝାଇ ଜଗଦମ୍ବାଲୋ ଏ ତାଙ୍କୁ ଦୟା ରଖିଥିବେ ଦେବୀ ଚର୍ଚିକାଇ ଜଗଦମ୍ବାଲୋ ସୁନ ସୁଜନେ କାର୍ଯ୍ୟକ୍ରମ ହେଉଅଛି ତହିଁ ଜଗଦମ୍ବାଲୋ ସମସ୍ତଙ୍କୁ ଦୟା ରଖିଥିବେ ଭାବଗ୍ରାହୀ ଜଗଦମ୍ବାଲୋ ସମସ୍ତଙ୍କ ମନସ୍କାମ ହୋଇବ ପୂରଣ ଜଗଦମ୍ବାଲୋ ଇଏ କଲ୍ୟାଣ ଢାଳିବେ ପୀର ସତ୍ୟନାରାୟଣ ନନା କ'ଣ କରିବା ପାଗ ଏମିତି ହେଲାଣି ଏ ନନା ଆଉ ଯିବା ବୁଲିବା ସେପଟ ଟିକେ କୋହଲା ମାରିଲାଣି ହଁ ଆଉ ଯିବା ନାହିଁ ହଁ କ'ଣ କରିବା କ'ଣ କହୁଛୁ କହିଲ ଶୁଣ ଶୁଣ ଇଆଡ଼େ ହଁ ମୁଁ କ'ଣ କହୁଥିଲି କି ହଁ ଏଇଠି ପାଖରେ ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି ଆଚ୍ଛା ରାତିରେ ଏଇଠି ବିଶ୍ରାମ ନେବା ହଁ ଭଲକିରି ଟିକେ ରାମ ଖିଚୁଡ଼ି କରିକି ବା ଦିନ ନା ଖାଇବା ଭଉଣୀ ବୁଲାବୁଲି ପରେ କରିବା ହଁ ହେଲା ବା କହିଦିଅ ଆଜ୍ଞା ଦିନ ନା ବୁଲୁଥିଲୁ କଟକ ଜିଲ୍ଲା ବାଙ୍କି ମୁଲକ ମହାନଦୀ କୂଳ ଉର୍ବର ଭୂମିକା ସମ୍ପନ୍ନ ଗାଁ କୁଶୁପଙ୍ଗୀରେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ କଥା ସମ୍ରାଟ ଦେବରାଜ ଲେଙ୍କାଙ୍କର ଗାଁ ବିଶିଷ୍ଟ ଜାତୀୟ ସ୍ତରର କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରାଙ୍କର ଗାଁ ହଁ ଭାରି ବଢ଼ିଆ ଗାଁ ଆଜ୍ଞା ସାହିତ୍ୟ ସଂସ୍କୃତି ପରମ୍ପରା ସବୁଥିରେ ସମୃଦ୍ଧ ଯଦିଓ ଗାଁ ରାସ୍ତା ଏତେ ପରିଷ୍କାର ପରିଚ୍ଛନ୍ନ ବୋଲି ଆମେ ଦେଖିଲୁନୁ ସ୍ଥାନେ ସ୍ଥାନେ ଜଳ ପ୍ରବାହ ପାଇଁ ଲୋକମାନେ ବ୍ୟବସ୍ଥା କରିନାହାନ୍ତି କିନ୍ତୁ ଲୋକମାନଙ୍କର ମନ ସୁନ୍ଦର ଗାଁର ସଂସ୍କୃତି ସୁନ୍ଦର ଗାଁର ମଣିଷ ସୁନ୍ଦର ଆଉ ବେଶୀ କିଛି କହିବୁନି ଆଜ୍ଞା ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏଇ ଗାଁରେ ଆଉ ଗୋଟେ ଅଧ୍ୟାୟରେ ହଁ ସେ ଯାଏ ଦିନନାଙ୍କୁ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ